ଆମର କାହିଁକି ନାହିଁ ଇଏ ଅଛି ପରମିଟ୍ ନାହିଁ ସେ ଆପଣଙ୍କ ଗାଡ଼ିରେ ବସିକି କାହିଁକି ଆସିବ ଆପଣଙ୍କ ଅଫିସ ଷ୍ଟାଫ୍ ଆପଣଙ୍କୁ କାହିଁକି ଯିବେ ମୁଁ ତ ତା ସାଙ୍ଗରେ କଥା ଅଛି ଗାଡ଼ିରେ ଆପଣ ବସିକି ବୁଲଉଛନ୍ତି ନା ତାକୁ ଗାଡ଼ିରେ ସବୁବେଳେ ସେ ଅଫିସ ଷ୍ଟାଫ୍ ଆପଣଙ୍କ ସୁନ୍ଦରଗଡ଼ ସହକାରୀ ଆରଟିଓ ଗାଡ଼ିରେ ବୁଲୁଛନ୍ତି ଦଲାଲ ଗାଡ଼ି ଅଟକେଇବାଠାରୁ ଆରମ୍ଭ କରି ଫାଇନ୍ କାଟିବା କାଗଜପତ୍ର ଯାଞ୍ଚ ସବୁଥିରେ ସହକାରୀ ଆରଟିଓଙ୍କୁ ସହଯୋଗ କରନ୍ତି ଦଲାଲ ଦୁର୍ଭାଗ୍ୟକୁ ଯାଞ୍ଚ ବେଳେ ସହକାରୀ ଆରଟିଓଙ୍କ ସହ ଉପସ୍ଥିତ ଥିଲେ ସମ୍ପୃକ୍ତ ଦଲାଲ ଆଉ ତାପରେ ଉତ୍ତମ ମାଧ୍ୟମ ଦେଇଥିଲେ ଜଣେ ଗାଡ଼ି ମାଲିକ ଏବେ ଶୁଣନ୍ତୁ ପୁରା ଘଟଣା ଇଏ ହେଉଛନ୍ତି ସୁନ୍ଦରଗଡ଼ ପାଖନ ବାବୁ କୁହାଯାଉଛି ପାଖନ ବାବୁ ସହକାରୀ ଆରଟିଓ ମ୍ୟାଡ଼ାମଙ୍କ ପାଖ ଲୋକ ଏହା ପ୍ରଥମ ଥର ନୁହେଁ ଆଗରୁ ମଧ୍ୟ ଅନେକ ଥର ଦଲାଲ ପାଇଁ ହଟହଟା ହୋଇଛନ୍ତି ମ୍ୟାଡ଼ାମ ତଥାପି ଦଲାଲ ପାଖନ ବାବୁଙ୍କୁ ପାଖରୁ ଛାଡ଼ୁନାହାନ୍ତି ମ୍ୟାଡ଼ାମ ଶୁଣିବାକୁ ମିଳୁଛି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଉଛନ୍ତି ସମ୍ପୃକ୍ତ ଦଲାଲ ଏବେ ଶୁଣନ୍ତୁ ଘଟଣା ବିଷୟରେ ମ୍ୟାଡ଼ାମଙ୍କୁ ପଚାରିବାରୁ କ'ଣ କହୁଛନ୍ତି ମ୍ୟାଡ଼ାମ କିଏ ସେ ପାଖନ ବାବୁ ପାଖନ ସୁନ୍ଦରଗଡ଼ ସହକାରୀ ଆରଟିଓ ମ୍ୟାଡ଼ାମଙ୍କ ପାଖ ଲୋକ ପାଖନ ସାଧାରଣ ଲୋକେ ଯେତେ ଜଲିଲ କରନ୍ତୁ ପଛେ ସବୁ କିଛି ମୁଣ୍ଡପାତି ସହି ନିଅନ୍ତି ମ୍ୟାଡ଼ାମ ପ୍ରଶ୍ନ ଉଠୁଛି କାହିଁକି ସବୁବେଳେ ମ୍ୟାଡ଼ାମଙ୍କ ସହ ଯାଆନ୍ତି ପାଖନ ବାବୁ ପାଖନ ବାବୁ ମ୍ୟାଡ଼ାମଙ୍କ ପାଇଁ ଚାନ୍ଦା ଯୋଗାଡ଼ଠୁ ନେଇ ସବୁ ଡିଲ୍ କରିବା ଅଭିଯୋଗ ସତ କି ସରକାରୀ ଗାଡ଼ିରେ ଅଫିସରଙ୍କ ସହ ଦଲାଲ ବୁଲିବା କେତେ ଦୂର ଯଥାର୍ଥ ଘଟଣାର ଯାଞ୍ଚ କରିବ କି ଜିଲ୍ଲା ପ୍ରଶାସନ ରାଉରକେଲାରୁ ଅମ୍ୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।